ମୁଁ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଏବଂ ଗରମ ତାଳି ଦେଇ ସାଧନ କରୁଛି। ଯେଉଁ କିଛି ଜଣ ଗାଳ୍ପିକ ଗଳ୍ପ ରଚନା କରି କିମିଆ ଜାଣନ୍ତି ଯେ ପାଠକକୁ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରମୁଗ୍ଧ କରିକି ବସେଇ ଦିଅନ୍ତି। ଗପକୁ ସ୍ଥଗିତ ରଖିଦେବାକୁ ଅନେକ ସମୟରେ ମୁଁ ଶ୍ରେୟସ୍କର ମନେ କରେ। ଧନ୍ୟବାଦ ଜଣାଉଛି। ଯାଇ ଗୋଟିଏ ସଫଳ ଦ୍ରଷ୍ଟାର ପରିଚୟ ଏବଂ ସେହିପରି ଭାବରେ କବି ପ୍ରମୋଦ ସେ କବିତାରେ ଅନେକ ନୂଆ ନୂଆ ପରୀକ୍ଷା ନିରୀକ୍ଷା କରିଛନ୍ତି। ସୁଶାନ୍ତ ଦାସ ମହୋଦୟ, ମୋ ସାନ ଭାଇ ସେକ୍ରେଟେରୀ ଅଜିତ, ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଡକ୍ଟର ବ୍ରହ୍ମପାଣି ମହୋଦୟ, ସାମନ୍ତ ମହୋଦୟ, ପ୍ରମୋଦ ପ୍ରଧାନ ମହୋଦୟ, ସଦାନନ୍ଦ ତ୍ରିପାଠୀ ମହୋଦୟ ଏବଂ ସମଗ୍ର ଉପସ୍ଥିତ। ଏଭଳି ପୁସ୍ତକ ମେଳାର ଆୟୋଜନ ବାରମ୍ବାର ଆଗାମୀ ପିଢ଼ି ଆଗାମୀ ପିଢ଼ି ନାହିଁ ବର୍ତ୍ତମାନ ପ୍ରେଜେଣ୍ଟ ପିଢ଼ି ମଧ୍ୟ ଆମେ କହିପାରିବା। ଆମେ ସମସ୍ତେ ରିଡ଼ିଂ ହ୍ୟାବିଟ୍ ସମସ୍ତେ ଭୁଲିଗଲେଣି। ଧନ୍ୟମାନ 2018 ପ୍ରଦାନ କରାଯାଉଛି। ଆପଣମାନେ କରତାଳି ଦେଇ ସ୍ୱାଗତ କରନ୍ତୁ। ପ୍ରତ୍କଳିକ ଅତିଥିମାନଙ୍କୁ ଶ୍ରୀଯୁକ୍ତ ପ୍ରମୋଦ ପ୍ରଧାନଙ୍କୁ କବିତା ସମ୍ମାନ ପ୍ରଦାନ କରି ଉତ୍ସାହିତ କରନ୍ତୁ ଏବଂ କରତାଳି ଦେଇ ଆପଣମାନେ ନିଯୁକ୍ତ ପ୍ରଦାନ ଅତିଥିମାନଙ୍କୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ସ୍ରଷ୍ଟା ଅନେକ ପ୍ରବନ୍ଧ ଅନେକ ଗବେଷଣା ସେ ସୃଜନ କରିଛନ୍ତି। ଶ୍ରୀଯୁକ୍ତ ପ୍ରଭୁପାଣି ସାମନ୍ତଙ୍କୁ ଆମେ ପୁସ୍ତକ ମେଳା ସର୍ବୋଚ୍ଚ ସମ୍ମାନ 2018 ପ୍ରଦାନ କରୁଛୁ। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ କରତାଳି ଦେଇ ଶ୍ରୀଯୁକ୍ତ ପ୍ରଭୁପାଣି ସାମନ୍ତଙ୍କୁ ଉତ୍ସାହିତ କରନ୍ତୁ ବା ସମ୍ମାନିତ କରନ୍ତୁ। ତଥା ସୁଶାନ୍ତ ଦାସ ମହୋଦୟଙ୍କୁ ମୋର କୃତଜ୍ଞତା ଜଣାଉଛି। ଧନ୍ୟବାଦ। ବନ୍ଦେ ସନ୍ଧ୍ୟାରେ ମଞ୍ଚ ଆସନ ଥିବା ଆଜିର ଉଦ୍ଘାଟକ ପ୍ରବୀଣ ସାହିତ୍ୟିକ ତଥା ବର୍ତ୍ତମାନ ଏକ ବିଶିଷ୍ଟ ପଦବୀରେ ଥିବା ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ପଦ ଅଳଙ୍କୃତ କରୁଥିବା ଶ୍ରୀଯୁକ୍ତ ଉତ୍ତମ ରବି ଗାନ୍ଧୀ ମହୋଦୟ, ଆଜିକାର ସମ୍ବର୍ଦ୍ଧିତ ପ୍ରତିଭା ଏବଂ ଅନ୍ୟାନ୍ୟ ଅତିଥି, ପୁସ୍ତକ ମେଳା କମିଟିର ସଭାପତି ଏବଂ ବିଶିଷ୍ଟ ବିଶେଷ କର୍ମକର୍ତ୍ତାବୃନ୍ଦ ଏବଂ ଏହା ପଛରେ ଯେଉଁ ସବୁ କାରଣ ଥାଉଥିଲା କାହିଁକି ଆମ ପାଇଁ ଯେଉଁ ପ୍ରକାର ପ୍ରସ୍ତୁତିର ସହିତ ଗୋଟିଏ ଲାଭ ଚଳେଇବାର ଆବଶ୍ୟକତା ଅଛି, ସେ ପ୍ରକାର ପ୍ରସ୍ତୁତି ସମ୍ଭବତଃ ଆମେ ମୋ ସମେତ ସମସ୍ତେ ଜୀବନରେ କ୍ୱଚିତ କେବେ କରିବା ପାଇଁ ଇଚ୍ଛା କରିଥାଉ। ତୁମେ ମୋ ଭିତରେ ସେତେ କିଏ, ଆମେ ତୁମେ ଯେବେ ଅଭିନ୍ନ ହୋଇବା, ମୁଁ ଠାରୁ ମୁଁ ତୋ ଜୀବ ଚାଲି, କବିତା ସଂକଳନ ଥିଲା ମୁଁ ନିଜ ସହ ଏକା ଏକା। ମୁଁ ପ୍ରଥମ ଥର ନିମନ୍ତେ ଭୁବନେଶ୍ୱର ରାଜଧାନୀ ପୁସ୍ତକ ମେଳାରେ ମୋର ପୁସ୍ତକ ଉନ୍ମୋଚନର ମଞ୍ଚରେ ମୁଁ ପ୍ରଥମ ଥର ଦେଖା ସାକ୍ଷାତ କରିଥିଲି ଶ୍ରୀ ସଦାନନ୍ଦ ତ୍ରିପାଠୀ ମହାଶୟଙ୍କୁ। ସେ ସେଠାରେ ଏକ ଚମତ୍କାର ଭାଷଣ ଦେଇଥିଲେ ଏବଂ ସେହି ମଞ୍ଚ ସାମ୍ନାରେ ଯେତେ ଜଣ ସେଇଠି ସେଠାରେ ଉପସ୍ଥିତ ଥିଲେ